ତନୁଶ୍ରୀ ଦାସ। ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ଫାଦର୍ସ ଡେ। ମୁଁ ଯେଭଳି ଭାବରେ ମୋ ବାପାଙ୍କୁ ଭଲ ପାଏ, ସମସ୍ତେ ସମସ୍ତଙ୍କ ବାପାକୁ ଭଲ ପାଇବା ଦରକାର। ଆଜି ମୁଁ ମୋ ବାପାଙ୍କ ବିଷୟରେ ଗୋଟିଏ କବିତା ଗାଇବି। ସମସ୍ତଙ୍କ ବାପା ବି ଏଇଭଳି ପିଲାଙ୍କ ପାଇଁ ଅନେକ ତ୍ୟାଗ କରିଥାନ୍ତି। ଚାଲ ତାହେଲେ ଶୁଣିବା କବିତାଟି କ'ଣ। କବିତାର ଶୀର୍ଷକ ହେଉଛି ବାପା। ହୃଦୟର ଅକୁହା କଥାକୁ ଯେ କହିପାରେ ନା ସେ ବାପା। ଦୁଃଖକୁ ଲୁଚାଇ ଯିଏ ସୁଖ ଦିଏ ସିଏ ବାପା। ଅଝଟ ସହି ନ ପାରି ସବୁ ଇଚ୍ଛାକୁ ପୂରଣ କରିବାକୁ ଯାଇ ଯିଏ ସର୍ବଶାନ୍ତ ହୁଏ ସେ ବାପା। ଆକାଶ ପରି ବିଶାଳ ଯାହାର ହୃଦୟ ସେ ବାପା। ସବୁ କଷ୍ଟ ସହି ଯେ ପିଲାଙ୍କ ମୁହଁରେ ହସ ଫୁଟାଏ ସେ ବାପା। ହୃଦୟର ଅକୁହା କଥାକୁ ଯେ କହିପାରେ ନା ସେ ବାପା। ଦୁଃଖକୁ ଲୁଚାଇ ଯିଏ ସୁଖ ଦିଏ ସିଏ ବାପା। ଅଝଟ ସହି ନ ପାରି ସବୁ ଇଚ୍ଛାକୁ ପୂରଣ କରିବାକୁ ଯାଇ ଯିଏ ସର୍ବଶାନ୍ତ ହୁଏ ସେ ବାପା। ଆକାଶ ପରି ବିଶାଳ ଯାହାର ହୃଦୟ ସେ ବାପା। ସବୁ କଷ୍ଟ ସହି ଯେ ପିଲାଙ୍କ ମୁହଁରେ ହସ ଫୁଟାଏ ସେ ବାପା। ଯଦି ଆପଣମାନଙ୍କୁ ଏଇ କବିତାଟି ଭଲ ଲାଗିଲା ତାହେଲେ ମୋତେ ଏନକରେଜ କରିବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଓ ଲାଇକ୍ ବି କରିବେ। ଆଜି ପାଇଁ ଏତିକି। ବାଏ ବାଏ।